ଆଜ୍ଞା ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଚ୍ଛା, ଆପଣମାନେ ଜାଣିଥିବେ କୁଆଁର ପୁନେଇ ଏଇ ଗଲା 2 ଦିନ ହେବ। ସେ କୁଆଁର ପୁନେଇ ଘଟଣା ଆଜି ମୁଁ ଆପଣମାନଙ୍କୁ କହିବି। ଆପଣ ମାନେ ଦେଖିପାରୁଥିବେ ଏ ଯେଉଁ ବାଳ କଟିଂ କରୁଛି ନା, ସେ କୁଆଁର ପୁନେଇ ଦିନ ବାଳ କଟିଂ କରୁଛି। ଦାଢ଼ି ଟିକେ ସେଭିଂ କରିଥିଲି, ନିଶ ବିଷ ଟିକେ ବାଗେଇ ଦେଇଥିଲି। ମୁଁ କ'ଣ ହେଇଛି ନା, ପ୍ରଥମ କଥାଟା ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ସକାଳୁ ସକାଳୁ ମୁଁ ଉଠିଲି, ସେଦିନ ଜାଣିନଥିଲି କୁଆଁର ପୁନେଇ ବୋଲି। ଘର ପାଖେ ସବୁ କୁନି ପିଲା ଥିଲେ, ସେଇମାନେ କହିଲେ ଆଜି କୁଆଁର ପୁନେଇ, କୁଆଁର ପୁନେଇ, ଆଜି ଆମେ ପୂଜା କରିବା, ଆଜି ଆମ ପାଇଁ ନୂଆ ଡ୍ରେସ୍ ଆସିବ। ମୁଁ ମନେ ମନେ ଭାବିଲି ତାହେଲେ ସତରେ ଆଜି କୁଆଁର ପୁନେଇ, ତ ନେଟ୍ରେ ସର୍ଚ୍ଚ କଲି। ସାଙ୍ଗେ ସାଙ୍ଗେ ନେଟ୍ରେ ସର୍ଚ୍ଚ କଲି, ଦେଖିଲି ଆଚ୍ଛା ଆଜି କୁଆଁର ପୁନେଇ, ତ ଟିକେ ପଳେଇଲି ମାର୍କେଟ ବୁଲିବା ପାଇଁ। ମାର୍କେଟ ଯେତେବେଳେ ମୁଁ ବୁଲିବା ପାଇଁ ଗଲି, ସେତେବେଳେ ମାର୍କେଟର ଝିଅଙ୍କର ଭିଡ଼ ପ୍ରବଳ। ମାନେ ଯେଉଁ ମାର୍କେଟ ଯିବ, ମାନେ ଯେଉଁ ଦୋକାନକୁ ଯିବ ସେଇ ଦୋକାନରେ ଭିଡ଼। ମୁଁ ଗଲି, ଗୋଟେ ଭାବିଲି ଡଭ୍ ସେବୁ ମାନେ ଶ୍ୟାମ୍ପୁ ଗୋଟେ ଆଣିବି, ଆଉ କଣ୍ଡିସନର୍ ଗୋଟେ ଆଣିବି। ମୁଁ ଯାଇଥିଲି ତ ଆଣିପାରିଲିନି, ଏତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ଆଉ ତାପରେ ଲୁଗା ଦୋକାନରେ ବି ଦେଖିଲି ସବୁ ଭିଡ଼, ଯେଉଁ ଜାଗାରେ। ଆଉ ଷ୍ଟେସନାରୀ ଦୋକାନ, ଆପଣମାନେ ବିଶ୍ୱାସ କରିବେନି, ଷ୍ଟେସନାରୀ ଦୋକାନରେ ଏତେ ଝିଅମାନଙ୍କର ଭିଡ଼, ମାନେ ଆପଣ ଷ୍ଟେସନାରୀ ଦୋକାନକୁ ଯାଇ ବି ପାରିବେନି। ତ ମୋର କିଛି ଆବଶ୍ୟକତା ନାହିଁ ଷ୍ଟେସନାରୀ ଦୋକାନକୁ ଯିବା ପାଇଁ, ବଟ୍ ମୁଁ ଦେଖିଲି, ନଜର କଲି, ବାପରେ ଆଜି କୁଆଁର ପୁନେଇ ବୋଲି ତାହେଲେ କେତେ ସଜବାଜ ହେବେ ଝିଅମାନେ। ଆଚ୍ଛା, ମୋର ହଠାତ୍ କି ମନେ ପଡ଼ିଲା ବର୍ଷା କଥା, ହଉ ମୁଁ ତାହେଲେ ବର୍ଷା ବି କ'ଣ ଏମିତି କିଣୁଥିବ। ସାଙ୍ଗେ ସାଙ୍ଗେ କଲ୍ କଲି ବର୍ଷାକୁ, ସେ କହିଲା, ମୁଁ କହିଲି ହ୍ୟାଲୋ ବର୍ଷା, କହିଲା ହଁ କୁହ କ'ଣ ହେଇଛି। ମୁଁ କହିଲି ଆରେ ଆଜି କୁଆଁର ପୁନେଇ, ତମେ ମାର୍କେଟ ଆସିବନି କିଛି କିଣିବା ପାଇଁ। ସିଏ କହିଲା ମାର୍କେଟ କ'ଣ ପାଇଁ ଯିବି, ସେ କୁଆଁର ପୁନେଇ ଥାଉ ଆଉ କ'ଣ କରିବିନି। ମୁଁ କହିଲି ବୋଧେ ଇଏ ଏମିତି କହୁଛି, ବୋଧେ କରିବନି କୁଆଁର ପୁନେଇ ବୋଧେ ଲାଗୁଛି। ମୁଁ ତାକୁ ଟିକେ ଇମ୍ପ୍ରେସ୍ କଲି, ମାନେ ଆରେ ଝିଅମାନଙ୍କର କୁଆଁର ପୁନେଇ ଜନ, ଆଉ ତମେ ବର୍ଷଟାରେ ଥରେ ଆସେ, ତମେ ପୁଣି କୁଆଁର ପୁନେଇ ପାଳିବନି। ହେ ଏଇଠି ମାର୍କେଟରେ କେତେ କେତେ ଝିଅ ପାଳୁଛନ୍ତି, ଆଉ କେତେ ଭିଡ଼ ହେଇଛି, ଝିଅମାନଙ୍କର ଭିଡ଼ ଦେଖିଲେ ସରିବନି, ଆଉ ତମେ କ'ଣ କହୁଛ, ଆଉ ମାର୍କେଟ ଆସୁନ, ଯାହା କିଣିବା ଦରକାର ମୁଁ କିଣିଦେବି। ତାପରେ ସେ କହିଲା ନାଇଁ ନାଇଁ ମୁଁ ମାର୍କେଟ ଯିବିନି, ଆଉ ଗୋଟେ କାମ କର, ତମେ ଯାହା ତମ ଇଚ୍ଛାରେ ତମେ ଯାହା ପାରୁଛ କିଣି ଆଣ। ମୁଁ କହିଲି ଆଚ୍ଛା ବହୁତ ବଢ଼ିଆ କଥା, ଯେତେବେଳେ ସିଏ କହିଛି କିଣି ଆଣି ଦେବା ପାଇଁ, ମୁଁ ତାହେଲେ ନିହାତି କିଣିକି ନେଇକି ଯିବି ନା। ପ୍ରଥମେ ମୁଁ କ'ଣ କଲି ନା, ଷ୍ଟେସନାରୀ ଦୋକାନ ଭିତରକୁ ଗଲି, ଆଉ ଷ୍ଟେସନାରୀ ଦୋକାନରେ କିଛି ଭିଡ଼ ଥିଲା, ଝିଅମାନଙ୍କର ଭିଡ଼ ଆପଣମାନେ ଜାଣିଥିବେ, ଯେତେବେଳେ କୁଆଁର ପୁନେଇ ବଜାର ଚାଲିଛି ଝିଅଙ୍କର ଭିଡ଼ ତ ନିହାତି ରହିବ। ତ ପ୍ରଥମେ ମୁଁ ଦୋକାନୀବାଲାକୁ ବହୁତ ଭାଇନା ଭାଇନା କହିକି ପଶିଗଲି ଆଉ ଭିତରକୁ, ମାନେ ଭାଇନା ଟିକେ ଶୁଣ, ଭାଇନା ଟିକେ ଶୁଣ। ଆଉ ଭାଇନା କହିଲେ ହଁ ଭାଇ କ'ଣ ହେଇଛି କୁହ, ଆଉ ଜଲ୍ଦିରେ କୁହ, ଭିଡ଼ ଅଛି। ମୁଁ କହିଲି ଭାଇନା ମୁଁ କ'ଣ ଗରାଖ ନୁହଁ। ସେ କହିଲା ନାଇଁ ନାଇଁ କୁହ ଜଲ୍ଦି ଟିକେ କୁହ, ଆଉ ଆପଣ ଜାଣିଥିବେ ତ ଆଜି କୁଆଁର ପୁନେଇ, ଭିଡ଼ ତ ନିହାତି ଅଛି ଦୋକାନରେ। ମୁଁ ହଉ ଠିକ୍ ଅଛି, ଗୋଟେ କାମ କର ଦାଦା, ମୋ ପାଇଁ ଗୋଟେ କାଜଲ କାଢ଼, ଆଉ ଲିପଷ୍ଟିକ୍ ଗୋଟେ କାଢ଼, ଆଉ କାନର ଝୁମୁକା କାଢ଼। ମୁଁ ଏ ତିନିଟା କଥା ଯେତେବେଳେ କହିଲି, ଦୋକାନୀବାଲା ତ ମୋତେ ଚାହିଁକି ରହିଛି ରହିଛି, ହେଲେ ପଛରେ ଯେଉଁ ଥିଲେ ଝିଅମାନେ ସେମାନେ ମୋତେ ଚାହିଁକି ଅନେଇଛନ୍ତି। ମୁଁ ଦୋକାନୀବାଲାକୁ କହୁଛି ଆରେ ଜଲ୍ଦି କାଢ଼ ନା, ଆଜି କୁଆଁର ପୁନେଇ ଜନ, ଭିଡ଼ ଅଛି ଜାଣିପାରୁନ, ମୁଁ ଯେତେ ଜଲ୍ଦି ଗଲେ ପଳେଇବି ନା, ସେମାନେ ମୋତେ ଚାହିଁକି ଅନଉଛନ୍ତି। ଆଉ ମୁଁ ଆଉ ଏତେ କଥା ଆଉ ଜାଣିନି, ସେଠି କ'ଣ ହେଇଛି ନା ମିରର୍ ଲାଗିଛି, ଆପଣମାନେ ଜାଣିଥିବେ ଦୋକାନ ବାଡ଼ିରେ ତ ମିରର୍ କାଚ ଲାଗିଥିବ, ତ ସେଠି ମୁଁ ଦେଖିଲାକୁ 2-4 ଜଣ ଝିଅ ମୋତେ ଅନଉଛନ୍ତି। ଯେତେବେଳେ ମୁଁ ଲିପଷ୍ଟିକ୍ ଟେଲେନି, ମୁଁ କହିଲି ଏଇଟା କ'ଣ ନାଲିଆ ନାଲିଆ ଦୁଶୁଛି, ଆଉ କିଛି କଲର୍ ନାହିଁ, ଏଇଟା ଟିକେ ଗୋଲାପି କଲର୍ ଦେଉନା, ଗୋଲାପି କଲର୍। ଆଉ ମୁଁ କହିଲି କହିଲା ଏଇଟା ନିଅ ଏଇଟା ଭଲ, ମୁଁ କହିଲି ଭଲ, ସେସବୁ ମୁଁ ଜାଣିଲି। ମୁଁ ଟିକେ ଖୋଲିକି ଟିକେ ଉଠରେ ଟିକେ ଲଗାଉଥାଏ, ଆଉ ମୋ ଏତେ ମାନେ କ୍ୟାରେକ୍ଟର ଭିତରୁ ପୁରା ପଶିଯାଇଛି, ଆଉ ପୁରା ଚଏସ୍ କରିକି ନେବି ଆଉ ବର୍ଷା ପାଇଁ। ମୁଁ ଆଉ ଜାଣିନି ଯେ ସେଇଟା ମୁଁ ନିଜ ଉଠରେ ମାରିଦେଇଛି, ମୁଁ ଉଠରେ ମାରିଦେଇ ମିରର୍ରେ ଦେଖୁଛି ଏ କେମିତି ଲାଗୁଛି ଦେଖି, ଆଉ ହାତରେ ତ ମାରିନି। ଆଉ ମନ ହେଇଥିଲା ହାତରେ ମାରିଥିଲେ ଭଲ ହେଇଥାନ୍ତା, ହେଲେ ସଳ କଥାରେ କଥାରେ ସବୁ ମୁଁ ଅଠରେ ମାରିଦେଇଛି। ଆଉ ଝିଅ ପିଲା ଅଛନ୍ତି, ସାଙ୍ଗେ ସାଙ୍ଗେ ମାନେ ମୋର ଆଉ ଏତେ ମନେ ନାହିଁ ଯେ ଝିଅ ପିଲା ମୋ ପଛରେ ଅଛନ୍ତି, ଆଉ ମୁଁ ଲିପଷ୍ଟିକ୍ଟା ଅଠରେ ମାରୁଛି ମିରର୍ ଦେଖିକି।
ଯେତେବେଳେ ଓଠରେ ଲିପଷ୍ଟିକ୍ଟା ମାରିଦେଇଛି ସେତେବେଳେ ଝିଅ ପିଲାଗୁଡ଼ା ମୋତେ ଅନଉଛନ୍ତି ଆଉ ମୋର ଆଉ ଦିମାଗ ଖରାପ। ମିରର୍ରେ ମୁଁ ଯେ ଏମିତି ଦେଖୁଥିଲି ମିରର୍ଟା, ସେ ମିରର୍ରେ ମୋତେ ଦୁଶିଲା ଯେ ଝିଅ ପିଲାମାନେ ମୋତେ ଅନେଇଲେ। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଅନେଇଲି, ଅନେଇଲା ପରେ ମାନେ ସେ ଜାଗାରେ କନଫ୍ୟୁଜ୍, ସେ ଜାଗାରେ ପୁରା ମୁଁ ପୁରା ଫୁଲ୍ କନଫ୍ୟୁଜ୍ ଯେ କ'ଣ କରିବି। ସେତେବେଳେ ଓଠରେ ନାହିଁ ଲିପଷ୍ଟିକ୍, ତଳ ମାନେ ତଳ ଲିପ୍ଟାରେ ପୁରା ଲଗେଇ ସାରିଲିନି ଆଉ। ତାପରେ ହଠାତ୍ କ'ଣ ହେଲା ମାନେ ଭାଇନା ଭାଇନା ଗୋଟେ କପଡ଼ା ଦେଲେ, କପଡ଼ା ଦେଲେ ସାଙ୍ଗେ ସାଙ୍ଗେ ଘଷେଇଲି ଆଉ। ଉଫ୍ କୁହନି କୁହନି ଯେ କଷ୍ଟ, ଉଠ ଗୋଟା ଛିଡ଼ି ପକେଇଲି ମାନେ ଭାଇ ପାଣି ଟିକେ ମାନେ ସେ ନାଜରେ ମୁଁ ଯେଉଁ ମାନେ ଅଲଗା ପ୍ରକାର, ସେ ସିନ୍ ଅଲଗା ପ୍ରକାର ଥିଲା ଭାଇ। ମୁଁ ଆପଣମାନଙ୍କୁ କହିପାରେନି କିନ୍ତୁ ସିଚୁଏସନ୍ ବହୁତ ଖରାପ ଥିଲା ସେ ଟାଇମ୍ରେ। ଯାହା ବି ହଉ, ତାପରେ ସେ ଝିଅମାନେ ପ୍ରବଳ ହସୁଥିଲା, ମୁଁ ଏତେ ଲାଜ ମାନେ ଜାଣିଛନ୍ତି ଝିଅ ପିଲାମାନେ ହସିଲେ ପୁଅ ପିଲାମାନଙ୍କୁ ବହୁତ ଲାଜ ଲାଗେ। ଏକ୍ଚୁଆଲି ପୁଅ ପିଲା ହସିଲେ କିଛି ଫରକ ପଡ଼େନି, କିନ୍ତୁ ଝିଅ ପିଲା ଯଦି ଗୋଟେ ପୁଅ ପିଲା ବିରେ ହସିବ ସେତେବେଳେ ପୁଅ ପିଲାର ଏକ୍ଚୁଆଲି ଏଇଟା ସତ କଥା ଦିମାଗ ଖରାପ ହେଇଯାଏ। ମୁଁ ତ ପ୍ରବଳ ରାଗିଥିଲି ଆଉ, ମୁଁ ସାଙ୍ଗେ ସାଙ୍ଗେ ମୁହଁରେ ପାଣି ଦେଇ ଘଷୁଛି ଘଷୁଛି, ହଁ 2-4 ମିନିଟ୍ ଘଷିଲା ପରେ ଯାଉ ଯେମିତି ହଉ ଲିପଷ୍ଟିକ୍ଟା ଛାଡ଼ିଗଲା। ସେତେବେଳକୁ ଉଠଟା ମୋର ନାଲିଆ ପଡ଼ିଗଲାନି, ମାନେ ଏତେ ଜୋରରେ ଘଷିଛି ଉଠଟାକୁ ପୁରା ଲାଲ କରିପକିଲିନି। ତାପରେ ଗଲି, ତାପରେ ମୁଁ ଦେଖିଲି ଝିଅଟା, ଝିଅମାନେ ହସିଲେ ମାନେ ଫସିଲେ, ଆପଣମାନେ ଯେ ଝିଅ ହସିଲେ ମାନେ ଫସିଲେ, ତ ମୋର ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିଲାନି। ସେଇ ଝିଅମାନଙ୍କ ପଟେଇକି ସବୁ ଜିନିଷ ନେଇନି। ମୁଁ କହିଲି ଆଚ୍ଛା ଆପଣମାନେ ତ ହସିଲେ ଦେଖିକି, ମୁଁ ସେ ଝିଅଙ୍କ ଯାଇ ପଚାରିଲି, ମୁଁ କହିଲି ଆଚ୍ଛା ଆପଣମାନେ ତ ଦେଖିକି ମୋତେ ହସିଲେ, ହେଲେ ଗୋଟେ କାମ ମୋର କରିଦିଅନ୍ତୁ। ସେ କହିଲେ କ'ଣ କରିବ? ମୁଁ କହିଲି ଆକ୍ଚୁଆଲି ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତ ତା ପାଇଁ କିଛି ଆଇଟମ୍ ଦରକାର ସଜବାଜ ପାଇଁ, ତ କୁଆଁର ପୁନେଇ ନା, ତ ସେଇଥିପାଇଁ ଆସିଥିଲି। ମୁଁ ଆଉ ଜାଣିପାରିଲିନି କ'ଣ ଟିକେ ଭୁଲ ହେଇଗଲା, ଆଉ ଆପଣମାନେ ଯଦି ଆଣିଦେବେ ମାନେ ଆକ୍ଚୁଆଲି ଜିନିଷ ଟିକେ କିଣିଦେବେ ତାହେଲେ ଭଲ ଲାଗିବ ଟିକେ। ଆଉ ଯାହା ହଉ ସେମାନେ ମୋତେ ବହୁତ ବଢ଼ିଆ ବଢ଼ିଆ ଫ୍ଲେଭର ମୋତେ କିଣିଦେଲେ। କିଣି କୁଣା ସାରି ମୁଁ କ'ଣ କଲି ନା, ନେଇକି ପଳେଇ ଆସିଲି ଆଉ। ସେମାନେ ବି ହସିଲେ, ମୁଁ ବି ହସିଲି, ବାସ୍ ସେଇଠୁ ପଳେଇ ଆସିଲା ପରେ ଘର ପାଖରେ ଆସି କଲ୍ କଲି ବର୍ଷାକୁ, ବର୍ଷାକୁ କଲ୍ କଲି ଆଉ ବର୍ଷାକୁ କହିଲି ଆଚ୍ଛା ମୁଁ ତୁମ ପାଇଁ ଜିନିଷ କିଛି ଆଣିଛି ଆଉ ତୁମେ ଆସି ନେଇଯାଅ। ସେ କହିଲା ଗୋଟେ କାମ କର, ତୁମେ ଆସିକି ଦେଇଯାଅ। ମୁଁ କହିଲି ଆରେ ସେ ମୁଁ ତୁମ ଘର କେମିତି ଯିବି? ସେ କହିଲା ନାହିଁ କିଛି ଅସୁବିଧା ନାହିଁ, ତୁମେ ଆମ ଘରକୁ ଆସ, ଆସିକି ଦେଇଯାଅ, ମୁଁ ବାଟ ପାଖରେ ଥିବି, ନେଇଯିବି ଆସିକି। ମୁଁ ଗଲି ସାଙ୍ଗେ ସାଙ୍ଗେ ତା ଘରକୁ, ଆଉ ଘରକୁ ଗଲା ପରେ ସେ ରାସ୍ତାରେ ଥିଲା, ତାକୁ ସେଇଠି ବଢ଼େଇଦେଲି ଜିନିଷ। ବର୍ଷା କହିଲା ଥ୍ୟାଙ୍କ ୟୁ। ମୁଁ କହିଲି ଥ୍ୟାଙ୍କ ୟୁ କ'ଣ କହୁଛ, ଯାଇକି ସଜବାଜ ହେଇକି ଆଜି କୁଆଁର ପୁଣି ଏନ୍ଜୟ କର। ସିଏ ଗଲା ହଉ ଠିକ୍ ଅଛି। ତାପରେ ସିଏ ପଳେଇଲା, ତାପରେ ମୁଁ ବି ପଳେଇ ଆସିଲି। ତାପରେ ରାତି 7:30-8 ହବ ସେ ମୋତେ କଲ୍ କଲା ଆଉ କିଛି ପିକ୍ଚର୍ ପଠେଇଲା। ଆକ୍ଚୁଆଲି ପିକ୍ଚର୍ ଏତେ ସୁନ୍ଦର ବର୍ଷା ଲାଗୁଥିଲା, ତାକୁ ଦେଖି ମନଟା ଖାଲି କୁତୁକୁତୁ କୁତୁକୁତୁ ଲାଗିଲା କେମିତି। ତାପରେ ମୁଁ କଲ୍ଟା ରିସିଭ୍ କଲି, ମୁଁ ଆସିବା ଗୋଟେ ଭିଡ଼ିଓ କଲିଂ କଲ ଦେଖି, ସେ ଭିଡ଼ିଓ କଲିଂ କଲା, ଭିଡ଼ିଓ କଲିଂରେ ତାକୁ ଦେଖିଲା ପରେ ଆକ୍ଚୁଆଲି ମନଟା ସତରେ ବହୁତ କୁତୁକୁତୁ ଲାଗିଲା। ଯାହା ବି ହଉ, ଆଉ ତା ସହିତ ଟିକେ ମଜାକ ମସ୍ତି ବି କଲି, ତାରି ମନ ବହୁତ ଖୁସି ଥିଲା। ମଜାମସ୍ତି କଲା ପରେ କିଛି ଫଟୋ ତା'ର ପିକ୍ଚର୍ ପଠେଇଲା, ବହୁତ ସୁନ୍ଦର ବି ଦୁଶୁଥିଲା ବର୍ଷା ସେଦିନ ସଜବାଜ ହେଲା ପରେ। ଆକ୍ଚୁଆଲି ବର୍ଷା ନୁହେଁ, ପ୍ରାୟତଃ ସବୁ ଝିଅ ଯେତେବେଳେ ସଜବାଜ ହୁଅନ୍ତି ବହୁତ ସୁନ୍ଦର ଲାଗନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଜମାରି ଭୁଲିବେନି। ଆଉ ଯଦି ଆପଣମାନେ ପ୍ରଥମଥର ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବହୁତ ଜଲ୍ଦି ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସୁଛି। ଥ୍ୟାଙ୍କ ୟୁ।